ନମସ୍କାର, ମୁଁ ପ୍ରଶାନ୍ତ କୁମାର ବେହେରା। ଆସନ୍ତୁ, ଆଜି ଆମେ ଶିଖିବା ଫଟୋସପ୍ରେ କିଭଳି ଭାବରେ ପାସପୋର୍ଟ ଫଟୋ ବନାଯାଉଛି, ତା'ର ସାଇଜ୍ କେତେ ରହୁଛି, କେମିତି ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଉଛି, ସେଗୁଡ଼ିକ ସବୁ ଶିଖିବା। ଆମେ ପ୍ରଥମେ ଷ୍ଟାର୍ଟକୁ ଯାଇକି, ଅଲ୍ ପ୍ରୋଗ୍ରାମକୁ ଯାଇକି, ଆମର ଫଟୋସପ୍ର ଯେକୌଣସି ଭର୍ସନ୍ ଥିବ, ଫଟୋସପ୍ CS2, ମୋର CS3 ଅଛି, 4 ବି ଅଛି, 5 ବି ଅଛି, ଯେକୌଣସି ଭର୍ସନ୍ ଥିବ ଆପଣଙ୍କର, ଆପଣ ନିଜେ ଓପନ୍ କରିପାରିବେ। ଓପନ୍ କଲା ପରେ ତା'ର ୱିଣ୍ଡୋଟି ଏଇଭଳି ଭାବରେ ଓପନ୍ ହେବ। କିଛି ସମୟ ଭିତରେ ଓପନ୍ ହେଇଗଲା ପରେ ଏଇଟାକୁ ଆମେ ମ୍ୟାକ୍ସିମାଇଜ୍ କରିଦେଉଛେ। ଏଠି କ'ଣ କରିବା? ଫାଇଲ୍, ନ୍ୟୁ ନେବା। ନ୍ୟୁ ନେଲା ପରେ ଏଇ ଯେଉଁ ଫଟୋସପ୍ରେ ଯାହା ଉପରେ ଆମେ କାମ କରୁଛେ, ତାକୁ କାନଭାସ୍ କହୁଛେ। ତେଣୁ ପାସପୋର୍ଟର ଫ୍ରେମ୍ ସାଇଜ୍ଟି ହେଉଛି, ଆମେ ସିଏମ୍ରେ ନେବା, ଏଇଟା ତା'ର ୟୁନିଟ୍। ତ ସିଏମ୍ରେ ରହୁଛି, ୱିଡ୍ଥ ରହୁଛି 3.5, ଆପଣ କିବୋର୍ଡ଼ରୁ ଟାଇପ୍ କରିପାରିବେ। ତାପରେ ହାଇଟ୍ଟି ରହୁଛି 4.5 ଆଉ ରେଜୁଲେସନ୍ ରହୁଛି 118.11, କଲର୍ ମୋଡ଼୍ ରହୁଛି RGB। ତାପରେ ଆମେ ୟାକୁ କ'ଣ କରିବା? ଓକେ କରିଦେବା। ଏଇଟା ପାସପୋର୍ଟର ଫଟୋ ଫ୍ରେମ୍ ହେଇଗଲା। ଏଇ ଫ୍ରେମ୍ରେ ଆମେ ଯେଉଁ ବି ଫଟୋ ରଖିବା, ସେଇଟା ପାସପୋର୍ଟ ସାଇଜ୍ର କିଭଳି ଭାବରେ ହେବ, ଆମେ ଦେଖିବା। ବର୍ତ୍ତମାନ ଆମେ ଗୋଟେ ଫାଇଲ୍ ଓପନ୍ କରୁଛେ। ପିଲାଟିର ଫଟୋ ତିଆରି କରିବି। ଓପନ୍ କଲି। ଆକୁ କ'ଣ କରିବି? ଫଟୋ ଟିକେ ଓପନ୍ କଲା ପରେ ମୋତେ ଯେତିକି ରିକ୍ୱାରମେଣ୍ଟ ଅଛି, ଏଠି ଅଛି ଆମର rectangular selection tool। Selection tool ନେଲା ପରେ ଆମର ଏଠି ଅଛି four types of selection: new selection, add to selection, subtract from selection, intersect with selection। ତ ନ୍ୟୁ ସିଲେକ୍ସନ୍ଟି ନେଇକି ମୁଁ କ'ଣ କରିବି? ଏଇଟାକୁ ଆମେ ଯେତିକି ଏରିଆ ଆମର ରିକ୍ୱାରମେଣ୍ଟ, ମୁଁ ଏତିକି ସିଲେକ୍ଟ କରିଦେଲି। ମୁଭ୍ ଟୁଲ୍ ନେଉଛି। ମୁଭ୍ ଟୁଲ୍ର କାମ ହେଉଛି move one object one place to another place। ତେଣୁକରି ଆଣିଲା ପରେ ମୁଁ ଏଇଟାକୁ ବହୁତ frame size to Photoshop, sorry, passport photo frame size ଠୁ ଏଇଟା କ'ଣ ଅଛି, ବହୁତ ବଡ଼ ଅଛି ଇମେଜଟା। ତ କଣ୍ଟ୍ରୋଲ ଟି କରିଦେଲି। କଣ୍ଟ୍ରୋଲ ଟି କରିକି ସିଫ୍ଟ ଆଉ ଅଲ୍ଟ ପ୍ରେସ୍ କରିକି କିବୋର୍ଡ଼ରୁ ମୁଁ କ'ଣ କରିବି? ତାକୁ ଟିକେ କର୍ଣ୍ଣରରୁ ଛୋଟ କରିଦେଲି। ସିଫ୍ଟ ଧରିକି ଆଉ ଟିକେ ବଡ଼ କରିଦେଉଛି। ଏଇଟା ଏଣ୍ଟର ମାରିଦେଉଛି। ଏଣ୍ଟର ମାରିଲା ପରେ ଟ୍ରାନ୍ସଫର୍ମ ସିଲେକ୍ସନ୍ ହଟିଗଲା। ବର୍ତ୍ତମାନ ପାସପୋର୍ଟଟି ଏଇଠି ରହିଲା। ଯଦି ମୁଁ ଚାହିଁବି, ଆମର ମ୍ୟାଜିକ୍ ୱାଣ୍ଡ ଟୁଲ୍ ନେଇକି ସିଲେକ୍ସନ୍ କରିପାରିବି। ଏଇଠି ଟୋଲରେନ୍ସ ବଢ଼େଇ ଦେଇପାରିବି। 50 ହେଲେ କଲର୍ର ସିଲେକ୍ସନ୍ ଏଇଟା ବଢ଼ିଯିବ। ଆଡ଼୍ କରିଦେଉଛି। ନାଇଦର ଯଦି ଆପଣ କ'ଣ କରିପାରିବେ, ମାନୁଆଲି ପଲିଗନାଲ ଲାସୋ ଟୁଲ୍ ନେଇପାରିବେ। ଲାସୋ ଟୁଲ୍ ନେଇକି ଇମେଜ୍ ଟିକେ ଜୁମ୍ କରିବେ। ଏଇଠୁ କ୍ଲିକ୍ କରିବେ। ଏମିତି କ୍ଲିକ୍ କରିକି କଣ୍ଟ୍ରୋଲ ପ୍ଲସ୍ କରିକି ଜୁମ୍ କରିବା ଆମେ, ଇମେଜଟି ଜୁମ୍ ହେବ। ଜୁମ୍ ହେଲା ପରେ ସ୍ପେସ୍ ବାର୍, ଯେତେବେଳେ ଆମେ ତଳକୁ ଉପରକୁ ଯିବା, ସ୍ପେସ୍ ବାର୍ ପ୍ରେସ୍ କଲେ ଏମିତି ହ୍ୟାଣ୍ଡ ଟୁଲ୍ ଆସିବ। ଆମେ ତଳକୁ ଉପରକୁ ବି ନେଇପାରିବା, ଲେଫ୍ଟ ରାଇଟ୍କୁ ବି ନେଇପାରିବା। ଯେହେତୁ ଏଇଟା ମୁଁ ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ଅଛି, ବର୍ତ୍ତମାନ କ'ଣ କରୁଛି ନା ମୁଭମେଣ୍ଟ ଏମିତି କରିପାରିବି ସ୍ପେସ୍ ବାର୍ ପ୍ରେସ୍ କରିକି। ତ ଏଇଠି ମୁଁ କ୍ଲିକ୍ କରିକି, just click, just click, click, mouse ମାଉସ୍ରେ click କରି କରି ଏବେ ବର୍ତ୍ତମାନ ଉପରକୁ ଯିବାକୁ ଚାହୁଁଛି। ତ କିବୋର୍ଡ଼ରୁ ସ୍ପେସ୍ ବାର୍ ପ୍ରେସ୍ କରିଛି, ଦେନ୍ ମାଉସ୍ ଲେଫ୍ଟ କ୍ଲିକ୍ ପ୍ରେସ୍ କରିକି ଡ୍ରାଗ୍ କରୁଛି। ତ ମୁଁ କ'ଣ କରିବି? ଏଇଠି କ୍ଲିକ୍ କରିବି, ଏଇଠି କ୍ଲିକ୍ କରିବି, ଏଇଠି click, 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 just click ଏମିତି କରିକି ଯଦି କେଉଁଠି ଭୁଲ ହେଇଗଲା, ବ୍ୟାକ୍ ସ୍ପେସ୍ ମାରିକି ଆମେ ୱାନ୍ସ ଗୋଟେ ବ୍ୟାକ୍ ସ୍ପେସ୍ କରିକି ଆମେ ବ୍ୟାକ୍ ଯାଇପାରିବା। କାରଣ ବାହାରକୁ ନେବା ଯଦି, ପିକ୍ସେଲ୍ ଗୁଡ଼ାକ ଆମର ଯେଉଁ କଲରିଂ ବାଲା ଦେଖାଯାଉଛି, ସେଟାକ ଆମେ ଯେତେବେଳେ ବ୍ୟାକଗ୍ରାଉଣ୍ଡରେ କୌଣସି ବିଜି କଲର୍ ଦେବା, ସିଙ୍ଗିଲ୍ କଲର୍ ଦେବା କି ଅଲଗା କୌଣସି କଲର୍ ଦେବା କି ଇମେଜ୍ ଦେବା, ତ ତା ସହିତ ମ୍ୟାଚ୍ କରିବନି। ତେଣୁକରି ଆମେ କ'ଣ କରିପାରିବା? ଏଇଟା ଏମିତି କ୍ଲିକ୍ କରିକି ପଲିଗନାଲ ଲାସୋ ଟୁଲ୍ରେ ଆମେ କ'ଣ କରିବା? କ୍ଲିକ୍ କରିକି ଜଷ୍ଟ ସ୍ପେସ୍ ସ୍ପେସ୍ ବାର୍ ଧରୁଛି। ଯେତେବେଳେ ତଳକୁ ଯିବାର ଅଛି, ସ୍ପେସ୍ ବାର୍ ଧରିବି କିବୋର୍ଡ଼ରୁ, ଦେନ୍ ପ୍ରେସ୍ କରିକି ଡ୍ରାଗ୍ କରିବି। ତାପରେ ସ୍ପେସ୍ ବାର୍ ଛାଡ଼ିଦେଲେ ପୁଣି ଆମର ଯେଉଁ ପଲିଗନାଲ ଲାସୋ ଟୁଲ୍ ଥିଲା, ସେଇ ପଲିଗନାଲ ଲାସୋ ଟୁଲ୍ ପଳେଇ ଆସିବ। ଟିକେ ବାହାରକୁ ପଳେଇ ଯାଇଥିଲା, ବ୍ୟାକ୍ ସ୍ପେସ୍ ମାରିକି ଗୋଟେ କାଟିଦେଲି। ଦେଖନ୍ତୁ, କଣ୍ଟ୍ରୋଲ ମାଇନସ୍ କରିଦେଉଛି। ଏବେ କଣ୍ଟ୍ରୋଲ ମାଇନସ୍ କରିକି ବର୍ତ୍ତମାନ ମୁଁ ଏଇଠୁ ଏଇ ପର୍ଯ୍ୟନ୍ତ ଚାରିପଟେ ସିଲେକ୍ଟ କରିଦେଇଛି। ବାହାରେ ବର୍ତ୍ତମାନ କ୍ଲିକ୍ କରିଦେଇକି ଡବଲ୍ କ୍ଲିକ୍ କରିଦେଲି, ସିଲେକ୍ସନ୍ ହେଇଗଲା। ବର୍ତ୍ତମାନ ମୁଁ ଡିଲିଟ୍ ମାରିଦେଲି। ଡିଲିଟ୍ ମାରିଦେବା ଫଳରେ ବ୍ୟାକଗ୍ରାଉଣ୍ଡଟି ଡିଲିଟ୍ ହେଇଗଲା। ମୁଁ ବର୍ତ୍ତମାନ ଏଇ ଯେଉଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ବି ରଖିପାରିବି, ନାଇଦର ବ୍ୟାକଗ୍ରାଉଣ୍ଡ ଲେୟାର ସିଲେକ୍ଟ କରିକି ମୁଁ କଲର୍ରୁ, ଏଇଟା ଫୋରଗ୍ରାଉଣ୍ଡ କଲର୍, ଏଇଟା ବ୍ୟାକଗ୍ରାଉଣ୍ଡ କଲର୍, ତ ଏଇଠୁ ମୁଁ କ'ଣ କରିପାରିବି? ଯେକୌଣସି କଲର୍, ଆମର ଏଇଠି କଲର୍ ସ୍ଲାଇଡରରୁ ବ୍ଲୁ ନେବାର ଅଛି, ବ୍ଲୁ ପାଖରେ ରଖିବି, ଲାଇଟ୍ ବ୍ଲୁ ୟା ଡିପ୍ ବ୍ଲୁ ଯେଉଁ ଟାଇପ୍ର। ଏଠି ଓକେ କଲି, ଅଲ୍ଟ ବ୍ୟାକ୍ ସ୍ପେସ୍ ମାରୁଛି, foreground color fill in the layer। ଯଦି ମନେକର ଅଲଗା କୌଣସି କଲର୍ ଦରକାର ଆପଣଙ୍କର, ଏଇଠୁ ଆପଣ ରେଡ଼୍ ବି ନେଇପାରିବେ। ସିଲେକ୍ଟ କରିବେ, alt back space, alt press କରିକି ବ୍ୟାକ୍ ସ୍ପେସ୍ ମାରିବେ, ହେଇଯିବ ରେଡ଼୍ କଲର୍। ତାପରେ ଯଦି ଇମେଜ୍ର ବ୍ରାଇଟ୍ କଣ୍ଟ୍ରାଷ୍ଟ ବଢ଼େଇବାକୁ ଚାହୁଁଛନ୍ତି, ସିମ୍ପଲି ଲେୟାର, ଯେଉଁ ଲେୟାରରେ ଇମେଜଟି ଅଛି, କଣ୍ଟ୍ରୋଲ ଏମ୍ ପ୍ରେସ୍ କରିବେ, କର୍ଭ ଓପନ୍ ହେବ। ଆପଣ ଯେତିକି ରିକ୍ୱାରମେଣ୍ଟ ଲାଇଟିଂ ବଢ଼େଇବାର ଅଛି, ଏଠି କର୍ଭରେ ଆମେ ବଢ଼େଇ ପାରିଲେ। ଦେନ୍ ଲେବୁଲ୍ସ ପାଇଁ କଣ୍ଟ୍ରୋଲ ଏଲ୍। କଣ୍ଟ୍ରୋଲ ଏଲ୍, ୟାର ଲେବୁଲ୍ସ ଯଦି ବଢ଼େଇବାକୁ ଚାହିଁବା, ଟିକେ ଡିପନେସ୍, ଡିପ୍ କରିପାରିବା ଟିକେ ଇମେଜଟିକୁ, ଆଉ ଲାଇଟ୍ ବି କରିପାରିବା ଯେତିକି ବଢ଼େଇବା କଥା। ଓକେ କରିଦେଲି। ବର୍ତ୍ତମାନ ତାକୁ କଣ୍ଟ୍ରୋଲ ଏସ୍ ମାରିବି, ସେଭ୍ ହେଇଯିବ। କଣ୍ଟ୍ରୋଲ ଏସ୍ ମାରିବି। ଡେସ୍କଟପ୍ ଉପରେ ମୁଁ ବର୍ତ୍ତମାନ ଏଟାକୁ ଫାଷ୍ଟ ଫଟୋ ଟୁ ନାଁରେ ସେଭ୍ କରୁଛି। ଫର୍ମାଟ୍ ଚୁଜ୍ କରିବି ଜେପିଜି। ଓକେ, ଓକେ କରିଦେଲି। ଏଟାକୁ ମିନିମାଇଜ୍ କରିଦେଉଛି। ଫାଇଲ୍, ନ୍ୟୁ, ଫଟୋ ପେପରରେ ମୋତେ ପ୍ରିଣ୍ଟ କରିବାର ଅଛି, ତ ଆମେ ଚାହିଁଲେ ଏ ଫୋର୍ ସାଇଜ୍ ବି ନେଇପାରିବା, ନହେଲେ ଏଠୁ ଫଟୋ 4x6 paper ବି ନେଇପାରିବା। ସାଇଜ୍ରୁ ଆମେ ଚୁଜ୍ କଲେ 4x6, ଦେନ୍ ଏଟାକୁ ଓକେ କରିଦେବା। ଆମେ ଯେଉଁ ଇମେଜ୍ ଫାଇଲ୍ଟି ଆମେ ସେଭ୍ କରିଛେ ଡେସ୍କଟପ୍ ଉପରେ, ତାକୁ ଓପନ୍ କରି ନେବା। ଫାଇଲ୍କୁ ଯାଇକି ଓପନ୍ କରିବା। ଡେସ୍କଟପ୍ ଚୁଜ୍ କରିକି ଏଠି ଫଟୋଟି ଅଛି, ପାସପୋର୍ଟ ଫଟୋ ଟୁ ନାଁରେ ମୁଁ ସେଭ୍ କରିଥିଲି, ଏଠି ଓପନ୍ କରିଦେଉଛି। ଓପନ୍ କଲା ପରେ ଆମେ କ'ଣ କରିପାରିବା? ମୁଭ୍ ଟୁଲ୍ ନେଇକି ଏଠି ଡ୍ରାଗ୍ କରିକି ଆଣିକି ଛାଡ଼ିଦେବା। ଛାଡ଼ିଦେଲା ପରେ ଏଇଟା ପଳେଇ ଆସିଲା ଆମର 4x6 ପେପରକୁ। ଆମେ ଏମିତି ପୁରା କର୍ଣ୍ଣରରେ ରଖିକି ଅଲ୍ଟ ପ୍ରେସ୍ କରିକି ସେଥିରୁ କପି କରିପାରିବା। ମଲ୍ଟିପୁଲ୍ କପି କରିବା ପାଇଁ ଅଲ୍ଟ ପ୍ରେସ୍ କରିକି ଗୋଟେ ଇମେଜ୍ କି ଅବଜେକ୍ଟ ଉପରେ ଡ୍ରାଗ୍ କଲେ ସେଇଟା କପି ହେଇଯିବ। ତ ଏଠି ଅଟୋ ସିଲେକ୍ଟ ଲେୟାର ଅନ୍ ଥିବା ଦରକାର, କାରଣ ଏଇଟା ଅଟୋମେଟିକାଲି ଲେୟାର ସିଲେକ୍ଟ କରିବ ଅନ୍ ଥିଲେ ହିଁ। ଯଦି ଅଫ୍ ଥିବ, ତାହେଲେ ଆପଣ ଏମିତି ସିଲେକ୍ଟ କଲେ ସିଲେକ୍ଟ ଗୋଟିଏ ହିଁ ଇମେଜ୍ ମୁଭମେଣ୍ଟ ହେବ, ଯେଉଁଟା ଲେୟାର ସିଲେକ୍ଟ ଥିବ ଏଠି। ତ ଆମେ ଏଠି ଅଟୋ ସିଲେକ୍ଟ ଅନ୍ କଲେ, ଯାହାଫଳରେ କି ଆମେ ଦୁଇ ଦୁଇଟା ଇମେଜକୁ ସିଲେକ୍ଟ କରିପାରିବା। ଏଇଟା ଆରୋ କିରେ, ଲେଫ୍ଟ ଆରୋ କିରେ ଟିକେ ଆଡ଼ଜଷ୍ଟ କରିନେଲି। ଅଲ୍ଟ ପ୍ରେସ୍ କରିକି ପୁଣି ଡ୍ରାଗ୍ କରି ନେଉଛି। କାଟିବା ପାଇଁ ଟିକେ ଟିକେ ସ୍ପେସ୍ ଜାଗା ଛାଡ଼ି ଦେଉଛି। ଲେଫ୍ଟ ଆଉ ରାଇଟ୍ ଆରୋ କିରେ ଆଡ଼ଜଷ୍ଟ କରିଦେଉଛି ସିଲେକ୍ଟ କରିକି। ଏବେ ମଲ୍ଟିପୁଲ୍ ଲେୟାର ସିଲେକ୍ଟ କରିକି କିବୋର୍ଡ଼ରୁ ଅଲ୍ଟ ପ୍ରେସ୍ କରିକି କପି କରିନେଲି। ଏବେ ଆରୋ କିରେ ଆଡ଼ଜଷ୍ଟ କରି ନେଉଛି ତଳକୁ ଉପରକୁ କରିକି। ଆଉ ଏଇଟାକୁ ସବୁଯାକ ସିଲେକ୍ଟ କରିକି ଏବେ ମଝିକି ଆଣିବା ପାଇଁ ଟ୍ରାଏ କରୁଛି, କାରଣ ପ୍ରିଣ୍ଟ ହେଲା ବେଳକୁ ଚାରିପଟୁ ନିଶ୍ଚିନ୍ତ ବର୍ଡ଼ର ଛାଡ଼ିବାକୁ ପଡ଼ିବ। ତ ମୁଁ ଏଠୁ କ'ଣ କଲି ନା ସିଲେକ୍ଟ କରିନେଲି। ଏବେ ଇମେଜ୍ ରୋଟେଟ୍ 90 ଡିଗ୍ରୀ କରିଦେଉଛି ପ୍ରିଣ୍ଟ କରିବା ପାଇଁ। ତ ଆମର ଏଠୁ ଡ୍ରାଗ୍ କରିଦେଉଛି। ଡ୍ରାଗ୍ କରିଦେବା ପରେ ଏଠି କ'ଣ କଲି? ଫାଇନାଲି ଚାରିପଟୁ ଦେଖିନେବେ ସବୁ ମେଜରମେଣ୍ଟ ଠିକ୍ ଅଛି କି ନାହିଁ। ତାପରେ କିବୋର୍ଡ଼ରୁ କଣ୍ଟ୍ରୋଲ ପି ମାରିବେ। କଣ୍ଟ୍ରୋଲ ପି ମାରିବା ଦ୍ୱାରା ଏଠି ଆପଣଙ୍କର ଯେଉଁ ବି ପ୍ରିଣ୍ଟର ଥିବ, ଏଠି ସିଲେକ୍ଟ କରିବ। କଲର୍ ପ୍ରିଣ୍ଟର ମୁଁ ଏଠୁ ଇପ୍ସନ୍ ଆମର 3210 ସିଲେକ୍ଟ କଲି। ପେଜ୍ ପ୍ରପର୍ଟିଜ୍କୁ ଯିବି। ଏଇଟା ଯେହେତୁ ଏ ଫୋର୍ ଅଟୋମେଟିକାଲି ପଳେଇ ଆସିଛି, ମୁଁ ଏଠୁ 4x6 choose କରୁଛି। ଯଦି ଆପଣ ଏ ଫୋର୍ ପେପରରେ ସେଟିଂ କରିଥିବେ, ତ ଏ ଫୋର୍ ପେପରରେ ହିଁ ପ୍ରିଣ୍ଟ ଦେଇପାରିବେ। ତ ପେପର୍ ଟାଇପ୍ ଅଛି ପ୍ଲେନ୍ ପେପର୍। ମୁଁ ଏଠି photo quality, Epson photo quality inkjet paper ଦେଉଛି ଆଉ କ୍ୱାଲିଟି ରଖୁଛି ହାଇ, କଲର୍ ମୋଡ଼୍ ରଖୁଛି କଲର୍। ତାପରେ ଆମେ ତାକୁ ଓକେ କରିଦେଉଛେ। ଓକେ କରିଦେଇକି ଏଠି ପ୍ରିଣ୍ଟ ଅପସନ୍ ମାରିଲା ପରେ ପ୍ରୋସିଡ଼୍ କରିଦେଉଛି ଏବଂ ପ୍ରିଣ୍ଟ ଉପରେ କ୍ଲିକ୍ କରୁଛି, ଓକେ କରିଦେଉଛି। ଆମର ଅଟୋମେଟିକାଲି ଏଇଟା ଏବେ ପ୍ରିଣ୍ଟ ହେଇଯିବ। ଧନ୍ୟବାଦ। ଯଦି କିଛି ଅସୁବିଧା ରହିବ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ।